ସମସ୍ତଙ୍କୁ କରଡ଼ା ଚର୍ଚ୍ଚ ଫେଲୋସିପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପକ୍ଷରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଆଜି ଆମର ସମାଜର ପରିସ୍ଥିତିକୁ ନେଇ ଆମମାନେ ଅଳ୍ପ ସମୟ ଚିନ୍ତା କରିବା। ପ୍ରିୟ ବାପା, ମା, ଭାଇ, ଭଉଣୀମାନେ, ବର୍ତ୍ତମାନ ଯୁଗରେ ଆମମାନେ ଖାଇବାର ଭିନ୍ନତା ଦେଖୁଅଛୁ, ପିନ୍ଧିବାର ଭିନ୍ନତା ଦେଖୁଅଛୁ, ରହିବାର ଭିନ୍ନତା ଦେଖୁଅଛୁ, ବନ୍ଧୁତା ସ୍ଥାପନ କରିବାର ଭିନ୍ନତା ଦେଖୁଅଛୁ। ଟୋଟାଲି ଓଭରଅଲ୍ କହିବାକୁ ଗଲେ ଏଇ ଯୁଗରେ, ବର୍ତ୍ତମାନ ଯୁଗରେ ସବୁ ପ୍ରକାର ଭିନ୍ନ ଧରଣର ସିଷ୍ଟମ ଚାଲିଅଛି। ପ୍ରିୟମାନେ, ଏଇ ଯୁଗରେ ଆମମାନେ କ'ଣ ଖାଇବା, କି ପ୍ରକାର ଖାଇବା, ଏଇ ଯୁଗରେ କ'ଣ ପିନ୍ଧିବା, ଏଇ ଯୁଗରେ କି ପ୍ରକାର ଭାବରେ ଲୋକମାନଙ୍କ ସହିତ ସାମାଜିକ ଜୀବନ କାଟିବା, ତାହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଏ ପ୍ରକାର ବସ୍ତ୍ର ବାହାରି ଅଛି, ଯେଉଁମାନେ ଯୁବ ସମାଜ ତାହା ଆପଣାଉଛନ୍ତି, ଯାହାକି ସମାଜର ନୈତିକତାକୁ, ସମାଜର ଶୃଙ୍ଖଳାକୁ ଭଗ୍ନ କରୁଅଛି। ଆମମାନେ ଅନେକ ସମାବେଶରେ ଦେଖୁଅଛୁ, ସଭା ସମିତି ଗୁଡ଼ିକରେ ଦେଖୁଅଛୁ, ମାର୍କେଟରେ ଦେଖୁଅଛୁ, ସହରରେ ଦେଖୁଅଛୁ, ଶରୀରର ଆବରଣ ଭାବରେ କୌଣସି ବସ୍ତ୍ର ନାହିଁ। ଆମ ଯୁବ ସମାଜ, ଆମ ଭାଇ ଭଉଣୀମାନେ ସେଇଟାକୁ ପସନ୍ଦ କରୁଛନ୍ତି। କି ପ୍ରକାର ଚିନ୍ତାଧାରା, କି ପ୍ରକାର ମାନସିକତା ଆସୁଛି। ଦ୍ୱିତୀୟରେ, ବର୍ତ୍ତମାନ ଆଉ ଉତ୍ତମ ସୁଷମ ଖାଦ୍ୟକୁ ପସନ୍ଦ କରୁନାହାନ୍ତି। ସମସ୍ତେ ଫାଷ୍ଟ ଫୁଡ, ସମସ୍ତେ ଫାଷ୍ଟ ଫୁଡ। ଯେବେଠାରୁ ଏଇ ଫାଷ୍ଟ ଫୁଡ, ବିଦେଶର ଖାଦ୍ୟର ପ୍ରକ୍ରିୟା, ଏହା କେବଳ ଆମ ପାଟିକୁ ସୁଆଦିଆ, କିନ୍ତୁ ଶରୀର ପାଇଁ ଏତେ ହାନିକାରକ, ତାହା ଆପଣମାନେ ମଧ୍ୟ ଜାଣୁଛନ୍ତି। ତଥାପି ଏଇ ଫାଷ୍ଟ ଫୁଡ ଠାରୁ ଆମେ ଦୂରରେ ରହୁନାହୁଁ, ଯାହାକି ଆମମାନଙ୍କର ଶରୀର ପାଇଁ କ୍ଷତି। ଯଦି ଆମମାନେ ବର୍ତ୍ତମାନ ସମାଜରେ ଆମେ ଦେଖୁଛୁ, କେହି କାହା ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ଆମମାନେ ସୋସିଆଲ ମିଡ଼ିଆରୁ ଆରମ୍ଭ କରୁଛୁ। ଦେଖୁଛୁ, ଆମମାନେ ଧୀରେ ଧୀରେ ଏତେ କ୍ଲୋଜ୍ ହେଉଛନ୍ତି ଭାଇ ଭଉଣୀମାନେ, ଯୁବ ଗୋଷ୍ଠୀ, ସେମାନେ ଲିଭିଂ ରିଲେସନରେ ରହୁଛନ୍ତି, ଯେଉଁଟାକି ଆମ ସମାଜ ଅନୁମତି ଦିଏ ନାହିଁ। କିନ୍ତୁ ବର୍ତ୍ତମାନ ଯୁଗରେ ଏହା ବିଭିନ୍ନ ଦେଶରେ ଏହାକୁ ଅନୁମତି ମିଳିଯାଇଛି। ଆଜି ଆମ ଦେଶରେ ମଧ୍ୟ ଅନେକ ବିବାହ ପୂର୍ବରୁ ଆଉ ସେମାନେ ଏକାଠି ରହୁଛନ୍ତି, ଯାହାକି ଈଶ୍ୱରଙ୍କର ବିରୁଦ୍ଧ। ଦେଖନ୍ତୁ, ସମୁଦାୟ ଜଗତରେ ଏଇ ପ୍ରକାର ବିଷୟ ଗୁଡ଼ିକ ଚାଲିଅଛି। ତେଣୁ ଧର୍ମଶାସ୍ତ୍ର ପବିତ୍ର ବାଇବଲରେ ଲେଖାଯାଏ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆମମାନେ କୌଣସି ବିଷୟକୁ ଫଲୋ ନ କରୁ, ଯାହାକି ପାରିବାରିକ ଅନୁଶାସନ ବାହାରେ, ପାରିବାରିକ ଅନୁଶାସନକୁ ଭଗ୍ନ କରୁଅଛି। ତାହା ବସ୍ତ୍ର ଦ୍ୱାରା, ଖାଇବା ପିଇବା ଦ୍ୱାରା, ବନ୍ଧୁ ସ୍ଥାପନ କରିବା ଦ୍ୱାରା, ଏଇସବୁ ଆମମାନେ ଅନୁଶାସନ ଠାରୁ ବାହାରେ କାର୍ଯ୍ୟ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସମାଜରେ ଆମମାନଙ୍କୁ ଅତି ଯତ୍ନପୂର୍ବକ ଜୀବନ ଅତିବାହିତ କରିବା ଆବଶ୍ୟକ। ଆମମାନଙ୍କର ପୁଅ ଝିଅ, ଆମମାନଙ୍କର ଭାଇ ଭଉଣୀମାନଙ୍କୁ ଏହି ଶିକ୍ଷାର ଆବଶ୍ୟକ ରହିଅଛି। କାରଣ ବର୍ତ୍ତମାନ ଯେପରି ମୁଁ କହୁଥିଲି ଯେ ବସ୍ତ୍ର ଉପରେ ଗୁରୁତ୍ୱ ଦେବା ଦରକାର। ଗୋଟିଏ ପରିବାର କ'ଣ ଖାଇବ, ଯାହା ଶରୀର ପାଇଁ ଉତ୍ତମ, ତାହା କରିବା ଆବଶ୍ୟକ। ବାଇବଲରେ ଲେଖାଯାଏ, ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରିୟମାନେ, ଆଜିର ସମୟରେ ଲୋକମାନେ ନିଜର କ'ଣ ଇଚ୍ଛା, ବାପା ମାଙ୍କ ବିରୁଦ୍ଧରେ ସେଇଟା କରୁଛନ୍ତି। ଯାହା ବାପା ମା ଇଚ୍ଛା କରନ୍ତି ନାହିଁ, ପିଲାମାନେ ସେଇଟା କରିବା ପାଇଁ ପସନ୍ଦ କରୁଛନ୍ତି, ଯାହାକି। ଆମ ସମାଜରେ ସୁଗ୍ରାହ୍ୟ ନୁହେଁ, ଉତ୍ତମ ବିଷୟ ନୁହେଁ, ତାହା କରାଯାଉଅଛି ଏବଂ ଯେଉଁ ବିଷୟ ଦ୍ୱାରା ଆମମାନଙ୍କର ସମାଜରେ ଆମେ ନିନ୍ଦିତ ହେବା, ସେ ବିଷୟ କରିବା ପାଇଁ ଆଜି ଆମ ସମାଜର ଅନେକ ପ୍ରକ୍ରିୟା ଗୁଡ଼ିକ ଆସିଅଛି, ଆଧୁନିକ ଉପକରଣ ଆସିଅଛି। ଅଳ୍ପ ସମୟ ହବ, ଏ କିଛି ଦିନ ହବ, ଆପଣ ଜାଣିଥିବେ, ଗୋଟିଏ ଆପ୍ଲିକେସନ୍ ଆସିଅଛି, ଯାହାର ଆପଣଙ୍କର ଫଟୋ ଗୋଟିଏ କାର୍ଟୁନ ସଦୃଶ ଆସୁଅଛି। ଏଇଥିରେ ସମସ୍ତେ ମାତି ଚାଲି ଅଛନ୍ତି। ଯଦି ବା ଆମମାନଙ୍କର ସରକାର ବାରମ୍ବାର କହୁଛନ୍ତି ଯେ ଏ ପ୍ରକାର ସାଇବର ଠକ ଠାରୁ ଆମମାନେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଆସୁଛି, ତଥାପି ଆମମାନଙ୍କର ଧ୍ୟାନ ନାହିଁ। ବର୍ତ୍ତମାନ ଏଆଇର ସମୟ ଚାଲିଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ପ୍ରିୟମାନେ, ଏଇ ସବୁ ବିଷୟକୁ ଅନୁଧ୍ୟାନ କଲେ ଆମେ ଏ ପ୍ରକାର ଏକ ଯୁଗରେ ଚାଲୁଅଛୁ, ଯାହାକୁ ଆମମାନେ ଫଲୋ କରିବା ଅନୁଚିତ, ଆମମାନଙ୍କର ଜୀବନ ପାଇଁ ହାନିକାରକ। ଅର୍ଥ ସମ୍ବନ୍ଧୀୟ ତଥ୍ୟ ଦ୍ୱାରା ଆମମାନେ ଠକାମିରେ ପଡ଼ୁଅଛୁ। ବିଭିନ୍ନ ଯୌନ ଶିକାରରେ ଆମମାନଙ୍କର ଭାଇ ଭଉଣୀମାନେ ସେଇଠି ସମସ୍ୟାରେ ପଡ଼ୁଅଛନ୍ତି। ବିଭିନ୍ନ ଖାଦ୍ୟ ନିମନ୍ତେ ପାଗଳ ଭାବରେ ବୁଲୁଛନ୍ତି ଏବଂ ଶରୀରରେ ରୋଗ ଆଣୁଛନ୍ତି। ପ୍ରିୟମାନେ, ଏଇଥିପାଇଁ ବାଇବଲରେ ଲେଖାଯାଏ, ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ଈଶ୍ୱରଙ୍କର ଇଚ୍ଛା, ସେ ପ୍ରକାର ଜୀବନ ଆମମାନେ କାଟିବା ଆବଶ୍ୟକ। ଆମମାନଙ୍କର ପରିବାରରେ ଏ ପ୍ରକାର ଶିକ୍ଷାର ଆବଶ୍ୟକତା ରହିଅଛି, ବର୍ତ୍ତମାନ ଯୁଗକୁ ଅନୁରୂପୀ କରା ନ ଯାଉ। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଆମମାନେ ଏ ପ୍ରକାର ନୂଆ ନୂଆ ଆପ୍ଲିକେସନ୍ ନିମନ୍ତେ ଆମମାନେ ଭାବବିହ୍ୱଳ ନ ହଉ। ଆମମାନେ କୌଣସି ଭାବରେ ନିଜର ବନ୍ଧୁ ବୋଲି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ନିଜର ପରିଚୟ, ନିଜର ଆକାଉଣ୍ଟ, ନିଜର ସମସ୍ତ ତଥ୍ୟ ଆମମାନେ ନ ଦେଉ। ଏ ଉପରେ ଆମମାନେ ଅତି ଜାଗ୍ରତ ହେବା ଆବଶ୍ୟକ ଏବଂ ଯେଉଁମାନଙ୍କୁ ଆମେ ବନ୍ଧୁ ସ୍ଥାପନ କରୁଅଛୁ, ଅତି ସାବଧାନ ସହିତ ଆମମାନେ ବନ୍ଧୁତା କରିବା ଆବଶ୍ୟକ ରହିଅଛି। ଆଜି ଅନେକ ଅଜଣା ବ୍ୟକ୍ତିଙ୍କର ଶିକାରରେ ସେମାନଙ୍କୁ ବିଶ୍ୱାସ କରି ଅନେକ ଭଉଣୀମାନେ ଆଜି ନଷ୍ଟ ଏବଂ ଭ୍ରଷ୍ଟ ହେଉଛନ୍ତି। ତେଣୁ ମୁଁ କହିବି, ଆପଣମାନେ ଏଥି ନିମନ୍ତେ ଯତ୍ନବାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ, ଆପଣଙ୍କର ପରିବାର ସୁରକ୍ଷିତ ରହିବ। ତେଣୁ ପ୍ରଭୁ କହନ୍ତି ଯେ ଆମମାନେ କ'ଣ କରୁ? ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆମମାନେ ପରିବର୍ତ୍ତିତ ହେବା ଆବଶ୍ୟକ। ଆମମାନଙ୍କର ଚିନ୍ତା, ଆମମାନଙ୍କର ମାନସିକକୁ ବଦଳାଇବା ଦରକାର। ଆମେ ଏଇ ସବୁରେ ଯେପରି, ଏଇସବୁ ଫାନ୍ଦରୁ ଯେପରି ସୁରକ୍ଷିତ ରହିପାରିବା, ଏଥି ନିମନ୍ତେ ଆମେ କ'ଣ କରୁ ନା ମାନେ ଯତ୍ନବାନ ହେବା ଦରକାର। ଆସନ୍ତୁ, ପଦେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ଆମମାନଙ୍କର ପବିତ୍ର ପିତା, ତୁମ ନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା ଗୌରବ କରୁଅଛୁ। ପ୍ରଭୁ, ଆଜିର ସମୟରେ ଆମମାନଙ୍କର ପ୍ରିୟ ଯୁବା ଭାଇ ଭଉଣୀମାନେ ଏବଂ ବାପା ମା ମାନେ, ବିବାହିତ ପୁରୁଷ ମହିଳାମାନେ, ପ୍ରଭୁ, ବର୍ତ୍ତମାନର ନୂଆ ନୂଆ ଆପ୍ଲିକେସନରେ ଭାବବିହ୍ୱଳ ହେଇ ପ୍ରଭୁ ଠକାମିର ଶିକାର ହେଉଛନ୍ତି। ସାଇବର ଠକ ସେମାନଙ୍କ ଜାଲରେ ପଡ଼ୁଛନ୍ତି। ପ୍ରଭୁ, ବର୍ତ୍ତମାନର କୌଣସି ବିଷୟରେ ଯେପରି ବିଶ୍ୱାସୀମାନେ ପ୍ରଭୁ ଝୁଣ୍ଟି ପଡ଼ିବେ ନାହିଁ, ସେମାନେ ଯେପରି ସାଇବର ଠକ ଦ୍ୱାରା ଶିକାର ହେଇପାରିବେ ନାହିଁ, ଏଥିପାଇଁ ତୁମେ ଅନୁଗ୍ରହ କର, ଦୟା କର ବାପା। ଆଜିର ସନ୍ଦେଶ ଦ୍ୱାରା ପ୍ରଭୁ ଆଉ ଆମମାନେ ଜାଣିପାରିଅଛୁ ବାପା, ଆମମାନଙ୍କର ଖାଇବା, ଆମମାନଙ୍କର ବସ୍ତ୍ର, ଆମମାନଙ୍କର ବନ୍ଧୁତା ସ୍ଥାପନ କରିବା, ସମ୍ପୂର୍ଣ୍ଣ ଭାବରେ ଏହି ଯୁଗରେ ଚଳିବା ପାଇଁ ପ୍ରଭୁ ଅତି ସାବଧାନକୁ ଆପଣାଇବାକୁ ପଡ଼ିବ। ପ୍ରଭୁ, ତୁମେ ଅନୁଗ୍ରହ କର। ଅନେକ ପରିବାର ଆଜି ପ୍ରଭୁ ଦୁଃଖଗ୍ରସ୍ତ ଅଛନ୍ତି, କାରଣ ସେମାନେ ସାବଧାନ ହୋଇନାହାନ୍ତି, ସୁରକ୍ଷିତ ଜାଣିପାରିଲେ ନାହିଁ। ସେମାନେ ଭାବବିହ୍ୱଳ ହେଲେ। ସେମାନେ ଏଇ ସାମାଜିକ ଗଣମାଧ୍ୟମର କଥାକୁ ନେଇ, ବିଭିନ୍ନ ଫ୍ରଡ୍ ଲୋକମାନଙ୍କର କଥାକୁ ନେଇ ସେମାନେ ବିଶ୍ୱାସ କରି ଆଜି ନଷ୍ଟଭ୍ରଷ୍ଟ ହୋଇଛନ୍ତି। ପ୍ରଭୁ, ଏ ପ୍ରକାର ଶିକାର ଠାରୁ, ଏ ପ୍ରକାର ଜାଲ ଠାରୁ ତୁମରି ପ୍ରିୟ ଭାଇ ଭଉଣୀ, ପୁଅ ଝିଅମାନେ ଯେତେ ଜଣ ଆମମାନଙ୍କର ଦେଖୁଛନ୍ତି, ପ୍ରତ୍ୟେକଙ୍କୁ ସୁରକ୍ଷା ଦିଅ। ସବୁ ବିଷୟ ପାଇଁ ଆମେ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।